Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ। ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର। ବାଇବେଲ ଅଧ୍ୟୟନର ଏହି ତୃତୀୟ ଦିବସରେ ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସ୍ୱାଗତ ଜଣାଏ। ଆପଣମାନେ ଏହି ବାଇବେଲ ଅଧ୍ୟୟନ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି, ଏହା ଶୁଣି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ। ଆମେ ଅଧିକ ଆପଣମାନଙ୍କୁ ସାହାଯ୍ୟ କରିବୁ ଆଉ ଆପଣମାନେ ଏ ପ୍ରକାର ନିୟମିତ ବାଇବେଲ ଅଧ୍ୟୟନରେ ଅଂଶଗ୍ରହଣ କରନ୍ତୁ। ମୁଁ ପୁଣି ଥରେ ମନେ ପକାଇବା ପାଇଁ ଚାହେଁ, ଆମେ ହିତଜନକ ଶିକ୍ଷା ବା ସାଉଣ୍ଡ ଡକ୍ଟ୍ରିନ୍ ସମ୍ବନ୍ଧରେ ଶିଖୁଛୁ। ଆମେ ଗତ ଅଧ୍ୟାୟମାନଙ୍କରେ ପ୍ରଥମରେ ଉପକ୍ରମ ଶିଖିଥିଲୁ, ଆଉ ସେଥିରେ ଆମେ ମନ ପରିବର୍ତ୍ତନ ବିଷୟରେ ଆମେ ଶିଖିଲୁ। ଆଉ ମନ ପରିବର୍ତ୍ତନ, ଆଉ ଦ୍ୱିତୀୟ ଦିନ ଆମେ ମନ ପରିବର୍ତ୍ତନ ମହାକ୍ଲେଶରୁ ବା ମହା ବିଚାରରୁ ରକ୍ଷା ପାଇବା ନିମନ୍ତେ ମାତ୍ର କରନ୍ତୁ ନାହିଁ, ଏ ପ୍ରକାର ସମ୍ବନ୍ଧରେ ଆମେ ଶିଖିଥିଲୁ। ମନ ପରିବର୍ତ୍ତନ ସଠିକ୍ ଉଦ୍ଦେଶ୍ୟ ନେଇ ଶିଖିବା ସମ୍ବନ୍ଧରେ ଆମେ ଶିଖିଥିଲୁ। ଆଉ ଏଥି ନିମନ୍ତେ ପ୍ରଭୁଙ୍କ ଭୟ, ଈଶ୍ୱରଙ୍କ ପ୍ରେମ ଆଉ ଈଶ୍ୱରଙ୍କ ବାକ୍ୟ ଆମକୁ ସାହାଯ୍ୟ କରିଥାଏ। ଆଜି ଆମେ ଶିଖିବା ଧର୍ମକର୍ମ ଉପରେ ନିର୍ଭର କରନ୍ତୁ ନାହିଁ। ଧର୍ମକର୍ମ ଉପରେ ନିର୍ଭର କରନ୍ତୁ ନାହିଁ। ଆଉ ଏ ବାକ୍ୟ ଆଡ଼କୁ ଯିବା ପୂର୍ବରୁ ଆସନ୍ତୁ ଆମେ ପ୍ରାର୍ଥନା କରିବା, ଆଉ ଛୋଟ ପ୍ରାର୍ଥନାର ସହିତ ଆମେ ବାକ୍ୟ ଆଡ଼କୁ ଯିବା। ସ୍ୱର୍ଗୀୟ ପିତା ପରମେଶ୍ୱର, ଆମେ ତୁମ ଚରଣ ତଳେ ଆପଣା ଆପଣା ଜୀବନକୁ ସମର୍ପଣ କରୁଛୁ। ପ୍ରଭୁ, ତୁମେ ଆମ ସହିତ ଥାଅ। ପ୍ରଭୁ, ଆଜି ମଧ୍ୟ ତୁମେ ଆମ ସହିତ କଥା କୁହ। ଆଜି ମଧ୍ୟ ତୁମରି ସ୍ୱର ଆମମାନଙ୍କୁ ଶୁଣିବା ପାଇଁ ଦିଅ, ତାହା ବୁଝିବୁ, ତଦନୁସାରେ ଆମେ ସମର୍ପିତ ଜୀବନ କାଟିବା ପାଇଁ ପ୍ରଭୁ ତୁମେ ଦୟା କର। ଧନ୍ୟବାଦ ଦେଉଅଛୁ ପିତା ପ୍ରାର୍ଥନା ଶୁଣିଥିବା ହେତୁ। ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଆସନ୍ତୁ ଆମେ ଆଜିର ପ୍ରସଙ୍ଗ ମଧ୍ୟକୁ ଯିବା। ଧର୍ମକର୍ମ ଉପରେ ନିର୍ଭର କରନ୍ତୁ ନାହିଁ। Do not depend on religious activities. ଅଧିକାଂଶ ସମୟରେ ଆମେ ଧର୍ମକର୍ମ ଉପରେ ନିର୍ଭର କରିଥାଉ। ଏହା ପ୍ରକୃତରେ ଠିକ୍ ନୁହେଁ। ମୁଁ କହିଲା ବେଳେ ହୁଏତ ଆପଣମାନଙ୍କୁ ଭଲ ଲାଗିନପାରେ, କିନ୍ତୁ ଆମେ ବାକ୍ୟର ସହିତ, ପ୍ରଭୁଙ୍କ ଜୀବନ୍ତ ବାକ୍ୟର ସହିତ, ଶକ୍ତିଯୁକ୍ତ ବାକ୍ୟର ସହିତ ଯଦି ଆମେ ଦେଖିବା, ପ୍ରକୃତରେ ଧର୍ମକର୍ମ ଉପରେ ଡିପେଣ୍ଡ କରିବା, ନିର୍ଭର କରିବା ଭୁଲ ବିଷୟ, ଠିକ୍ ନୁହେଁ। ସେଥି ନିମନ୍ତେ ମୁଁ ଚେତନାଦାୟକ ଭାବରେ କହୁଛି, ନିଜର ଧର୍ମକର୍ମ ଉପରେ ନିର୍ଭର କରନ୍ତୁ ନାହିଁ, ବରଂ ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରିବା। ଆଉ ଏଥିରେ ମନେ ରଖନ୍ତୁ, ଯାହା ଏବ୍ରୀ ପୁସ୍ତକ 6 ପର୍ବର 1 ପଦ ଲେଖା ଅଛି। ଏବ୍ରୀ ପୁସ୍ତକ 6 ପର୍ବ 1 ପଦ, ଅତଏବ ଆସ ଆମ୍ଭେମାନେ ଖ୍ରୀଷ୍ଟଙ୍କ ବିଷୟକ ପ୍ରାଥମିକ ଶିକ୍ଷା ପରିତ୍ୟାଗ କରି ମୃତ କର୍ମରୁ ମନ ପରିବର୍ତ୍ତନ, ଈଶ୍ୱରଙ୍କ ଠାରେ ବିଶ୍ୱାସ ଆଉ ଇତ୍ୟାଦି ଇତ୍ୟାଦି କରିବା ନିମନ୍ତେ 2 ପଦରେ ଅଗ୍ରସର ହେଉ ବୋଲିକି ଲେଖା ଅଛି। ମନେ ରଖନ୍ତୁ, ଆମେ ଯାହା କିଛି କର୍ମ କରୁଅଛୁ ସେ ସବୁ କର୍ମକୁ ଏଠି କୁହାଯାଏ ଏହା ହେଉଛି ମୃତ କର୍ମ। ଆପଣମାନେ କ'ଣ ମୃତ କର୍ମରେ ନିର୍ଭର କରି ରକ୍ଷା ପାଇପାରିବେ? ମୁଁ କ'ଣ ମୋର ମୃତ କର୍ମ ଉପରେ ନିର୍ଭର କରି ରକ୍ଷା ପାଇପାରିବି? ନୁହେଁ, କଦାପି ମୃତ କର୍ମ ଆମକୁ ରକ୍ଷା କରିପାରିବ ନାହିଁ। ସେଥି ନିମନ୍ତେ ଆମେ ନିଜର ଧର୍ମ କର୍ମ ଉପରେ ନିର୍ଭର କରିବା ଅନୁଚିତ। କର୍ମ ଖ୍ରୀଷ୍ଟ ଯୀଶୁଙ୍କର ଆବିର୍ଭାବ ହେବା ପୂର୍ବରୁ ଥିଲା। ଯେଉଁମାନେ କର୍ମ ମାର୍ଗରେ ପରିଚାଳିତ ହେଉଛନ୍ତି ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ପୁରାତନ ନିୟମରେ ଧର୍ମ କର୍ମ ଥିଲା, ସେ ପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କର ଆବିର୍ଭାବ ବା ଜନ୍ମ ହେଇନଥିଲା। ପ୍ରଭୁ ମାନବ ରୂପ ଧାରଣ କରି ଏ ପୃଥିବୀ ମଧ୍ୟରେ ଆସିନଥିଲେ, କିନ୍ତୁ ଯେତେବେଳେ ପ୍ରଭୁ ଏ ପୃଥିବୀରେ ଆସିଲେ ତା ପରଠାରୁ କର୍ମର ଆବଶ୍ୟକତା ଆଉ ପଡ଼ୁନାହିଁ। ପ୍ରଭୁଙ୍କ ଆସିବା ପୂର୍ବରୁ ପୁରାତନ ନିୟମରେ ଧର୍ମକର୍ମ ନିମନ୍ତେ ବିଭିନ୍ନ ପ୍ରକାର ରୀତିନୀତି, ବିଭିନ୍ନ ପ୍ରକାର ଧାର୍ମିକ ଉତ୍ସବ ଆଉ ସେଠାରେ ବିଭିନ୍ନ ପ୍ରକାର ଜୀବଜନ୍ତୁମାନଙ୍କୁ ବଳି ଦେବା ପାଇଁ ପଡ଼ୁଥିଲା। କିନ୍ତୁ ସେ ବଳି ଦେବା ସ୍ଥାନରେ ନୂତନ ନିୟମରେ ପ୍ରଭୁ ଆପଣା ଜୀବନକୁ ଦେଇ ଆମମାନଙ୍କୁ ପରିଷ୍କୃତ କରିଅଛନ୍ତି। ଏବେ ଆମମାନଙ୍କର ରିଚୁଆଲ୍, ଆମମାନଙ୍କର ଧର୍ମକର୍ମ, ଆମମାନଙ୍କର ସୂଚୀକରଣ ନୀତି, ଆମମାନଙ୍କର ଧାର୍ମିକ କାର୍ଯ୍ୟ ସବୁ ଦ୍ୱାରା ଆମେ ଉଦ୍ଧାର ପାଉନାହୁଁ, ବରଂ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ପାଉଅଛୁ। ଏବ୍ରୀ ପୁସ୍ତକ ତାର 9 ପର୍ବ 9 ପଦ ଆଉ 10 ପଦରେ ଲେଖାଯାଏ, ଏହି ପ୍ରଥମ ତମ୍ବୁ ବର୍ତ୍ତମାନ ସମୟ ନିମନ୍ତେ ନିଦର୍ଶନ ସ୍ୱରୂପ, ଆଉ ତଦନୁସାରେ ଦାନ ଓ ବଳି ଉଭୟ ଉତ୍ସର୍ଗ କରାଯାଏ, କିନ୍ତୁ ଏହିସବୁ ଉପାସକଙ୍କୁ ବିବେକକୁ ସିଦ୍ଧି ଦାନ କରିପାରେ ନାହିଁ। ପ୍ରଥମର ଯେଉଁ ତମ୍ବୁ, ପ୍ରଥମର ଯେଉଁ ନିୟମ, ସେ ସବୁ ଯେଉଁ ଉପାସକ ଅଛନ୍ତି ତାଙ୍କର ବିବେକକୁ ସମ୍ପୂର୍ଣ୍ଣ ରୂପେ ସିଦ୍ଧିଦାନ କରିପାରେ ନାହିଁ। ଏହି ସମସ୍ତ ପୁଣି ଖାଦ୍ୟପେୟ ଓ ବିବିଧ ପ୍ରକାରର ଶୌଚକ୍ରିୟା ସଂଶୋଧନର ସମୟ ପର୍ଯ୍ୟନ୍ତ ପାଳନୀୟ ଶାରୀରିକ ବିଧିବିଧାନ ମାତ୍ର। ମୁଁ କହିଥିଲି ରିଫର୍ମେସନ୍ ପର୍ଯ୍ୟନ୍ତ ଏସବୁ ପ୍ରାଚୁର୍ଯ୍ୟ ଥିଲା। ରିଫର୍ମେସନ୍ ମାନେ ମୁଁ ଆମର 16th ସେଞ୍ଚୁରୀରେ ମାର୍ଟିନ୍ ଲୁଥରଙ୍କ ଦ୍ୱାରା ହେଇଥିବା ରିଫର୍ମେସନ୍ ବିଷୟରେ କହୁନାହିଁ। ରିଫର୍ମେସନ୍, ସବୁଠାରୁ ବଡ଼ ରିଫର୍ମେସନ୍ ହେଉଛି ପୁରାତନ ନିୟମରେ ଯେଉଁ ଧର୍ମକର୍ମ ଥିଲା, ଯେଉଁ ବଳି ପ୍ରଥା ଥିଲା, ଯାହାଦ୍ୱାରା ଲୋକମାନେ ପାପରୁ କ୍ଷମା ପାଉଥିଲେ, ସେ ସବୁ କର୍ମ ପ୍ରଭୁ ଯୀଶୁଙ୍କର ଆଗମନ ହେବା ପର୍ଯ୍ୟନ୍ତ ହିଁ ଥିଲା। ପ୍ରଭୁଙ୍କ ପ୍ରଥମ ଆଗମନ, ଆଉ ସେଠି ଯେତେବେଳେ ପ୍ରଭୁ ଆସିଲେ, ସେ ମେଷ ଶାବକ ହେଇ ଆସିଲେ ସମସ୍ତଙ୍କର ବଳିକୁ ବନ୍ଦ କରିବା ପାଇଁ। ସେ ଆମ ସମସ୍ତଙ୍କର ପାପ ନିମନ୍ତେ ବଳିକୃତ ହେଲେ। ସେଥିପାଇଁ ଏଠି ଲେଖା ଅଛି ସଂଶୋଧନର ସମୟ ପର୍ଯ୍ୟନ୍ତ ଏହା ଥିଲା। ଏବେ ଆମେ ସଂଶୋଧନ ସେଇ ଏବେ ସଂଶୋଧିତ ନୂତନ ନିୟମ ମଧ୍ୟରେ ଆମେ ଥିବା ଲୋକ। ତେଣୁ ଏବେ ଆମେ ନିଜର ଧର୍ମକର୍ମ ଉପରେ ନୁହେଁ, ଆମେ ପ୍ରଭୁ ଯୀଶୁଙ୍କ ଠାରେ ନିର୍ଭର ରଖିବା। ପ୍ରଥମରେ ମେଣ୍ଢାଙ୍କ ରକ୍ତ ଥିଲା, ମେଷର ରକ୍ତ ଥିଲା, ପଶୁପକ୍ଷୀର ରକ୍ତ ଥିଲା। ଦ୍ୱିତୀୟରେ ପ୍ରଭୁ ଯୀଶୁଙ୍କର ରକ୍ତ। ପ୍ରଥମ ନିୟମ କିଛି ଦିନ ପାଇଁ ଥିଲା, ଆଉ ଏବେ ନୂତନ ନିୟମ ଚିରକାଳ ପାଇଁ ଅଛି। ପ୍ରଥମ ନିୟମ ସମ୍ପୂର୍ଣ୍ଣ ରୂପେ ଆମମାନଙ୍କୁ ପରିଷ୍କୃତ କରିପାରୁନାହିଁ, ସେଥି ନିମନ୍ତେ ସେ ସବୁକୁ ମୃତ କର୍ମ ବୋଲିକି କୁହାଯାଏ। ଆମମାନଙ୍କର ପ୍ରତ୍ୟେକଙ୍କର ଧର୍ମକର୍ମକୁ ମୃତ କର୍ମ ବା ମୃତଦାୟକ ଧର୍ମକର୍ମ ବୋଲିକି କୁହାଯାଏ। ସେସବୁ ଆମକୁ ଶୁଦ୍ଧ କରିପାରେ ନାହିଁ, ଆତ୍ମିକ ପରିତ୍ରାଣ ଦେଇପାରେ ନାହିଁ। ପ୍ରେରିତ ପାଉଲ ସେଥି ନିମନ୍ତେ ଗୋଟେ ଜ୍ୱଳନ୍ତ ଉଦାହରଣ। ସେ ଫିଲିପିଓ ତାର 3 ପର୍ବ 4 ପଦରୁ 7 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା, ଯାହା ଆମକୁ ଉତ୍ତମ ଶିକ୍ଷା ମିଳେ। ଫିଲିପିଓ ତାର 4 ପର୍ବ, ସରି, ଫିଲିପିଓ 3 ପର୍ବ 4 ପଦ ଠାରୁ 7 ପଦ ପର୍ଯ୍ୟନ୍ତ। ମୁଁ ତ ବାହିକ ବିଷୟ ଉପରେ ମଧ୍ୟ ନିର୍ଭର କରିପାରନ୍ତି, ଯଦି ଅନ୍ୟ କେହି ବାହିକ ବିଷୟ ଉପରେ ନିର୍ଭର କରିପାରେ ବୋଲି ମନେ କରେ, ତେବେ ମୁଁ ଅଧିକ କରିପାରେ। ବାହିକ କର୍ମ ଅର୍ଥାତ୍ ସେ ନିଜର ଧର୍ମକର୍ମ ବିଷୟରେ ପ୍ରେରିତ ପାଉଲ କହୁଛନ୍ତି। ସେ କହୁଛନ୍ତି ଯଦି ସମାଜର ଲୋକମାନେ ନିଜର ବେଶ ପୋଷାକକୁ ନେଇ ଧାର୍ମିକ ଗଣତି ହେବା ପାଇଁ ଚାହୁଁଛନ୍ତି, ନିଜର ଖାଦ୍ୟ ପ୍ରଣାଳୀକୁ ନେଇ, ନିଜର ଧର୍ମକର୍ମକୁ ନେଇ ଧାର୍ମିକ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କ ଅପେକ୍ଷା ମୁଁ ଅଧିକ ସେ ପ୍ରକାର ଗଣନା କରିପାରେ ବୋଲିକି ସେ କହୁଛନ୍ତି। ସେଥିପାଇଁ ମୁଁ କହିଲି ପାଉଲ ହେଉଛନ୍ତି ଗୋଟେ ଜ୍ୱଳନ୍ତ ଉଦାହରଣ। 5 ପଦରେ ଲେଖା ଅଛି, ମୁଁ ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ, ଇସ୍ରାଏଲ ବଂଶଜାତ, ବିନ୍ୟାମିନ ଗୋଷ୍ଠୀର, ଏବ୍ରିୟ ରକ୍ତଜାତ ଜଣେ ଏବ୍ରିୟ, ବ୍ୟବସ୍ଥା ପାଳନ ସମ୍ବନ୍ଧରେ ଜଣେ ଫାରୁସୀ, ଉଦ୍ୟୋଗ ସମ୍ବନ୍ଧରେ ମଣ୍ଡଳୀର ଜଣେ ତାଡ଼ନାକାରୀ ଓ ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ ଦେଖାଯାଉଥିଲି। ସେ କେତୋଟି ବିଷୟ ଏଠି କହୁଛନ୍ତି। ସେ ହେଉଛନ୍ତି ଧର୍ମକର୍ମ ପାଳନ କରିବାର ଗୋଟେ ଭଲ ଲୋକ। କାହିଁକି? ସେ ସୁନ୍ନତ ପ୍ରାପ୍ତ ହୋଇଥିବା ଜଣେ ଯିହୁଦୀ ଲୋକ ଥିଲେ। ଯିହୁଦୀମାନଙ୍କ ରୀତି ଅନୁସାରେ ସେ ସୁନ୍ନତ ହେଇଥିଲେ। ସେ ଇସ୍ରାଏଲୀୟ ଗୋଷ୍ଠୀମାନଙ୍କୁ ଯଦି ଦେଖିବା, ସେ ବିନ୍ୟାମିନୀୟ ଗୋଷ୍ଠୀର ଗୋଟେ ଭଲ ବଂଶରୁ ସେ ଆସିଥିଲେ। ସେ ବିନ୍ୟାମିନ ପରିବାରରୁ ମଧ୍ୟ, ସେ ବଂଶରୁ ମଧ୍ୟ ସେ ଆସିଥିଲେ। ହୁଏତ ଆମେ କହିବା ମୁଁ ସୁନ୍ନତ ହେଇଛି ଆଉ ମୁଁ ସେଥିପାଇଁ ମୁଁ ଧାର୍ମିକ ହେଇଗଲି, ମୁଁ ଇସ୍ରାଏଲର ଲୋକ, ମୁଁ ଧାର୍ମିକ ହେଇଗଲି, ମୁଁ ବିନ୍ୟାମିନ ଗୋଷ୍ଠୀରୁ ଆସିଛି, ମୁଁ ଧାର୍ମିକ ହେଇଗଲି। ପାରିବାରିକ ପରିଚୟ, ବଂଶଗତ ପରିଚୟ, ଧର୍ମକର୍ମ ଆମକୁ ପ୍ରକୃତରେ ଧାର୍ମିକ କରେ ନାହିଁ। ସେ କହୁଛନ୍ତି କ'ଣ ବୋଲି, ମୁଁ ବ୍ୟବସ୍ଥା ପାଳନ ସମ୍ବନ୍ଧରେ ଜଣେ ଫାରୁସି, ସେ ବ୍ୟବସ୍ଥାକୁ କଠୋର ରୂପେ ପାଳନ କରୁଥିଲେ। ଯେ ପ୍ରକାର ଫାରୁସି ମାନେ ପାଳନ କରନ୍ତି, ସେ ପ୍ରକାର ସେ ଫାରୁସି ପାଳନ କରୁଥିଲେ। ଫାରୁସି ଗୋଟେ ଆନୁଷ୍ଠାନିକ ପରିଚୟ। ଏ ଆନୁଷ୍ଠାନିକ ପରିଚୟ ଆମକୁ ଧାର୍ମିକ ଗଣତି କରେ ନାହିଁ। ସେ କହୁଛନ୍ତି, ମୁଁ ଉଦ୍ୟୋଗୀ ଥିଲି, ମଣ୍ଡଳୀରେ ଜଣେ ତାଡ଼ନାକାରୀ ଥିଲି। ଗୋଟେ ଭଲ ମଣ୍ଡଳୀରେ ଗୋଟେ ସେ ଗୋଟେ ଉଦ୍ୟୋଗୀ ଥିବା ଲୋକ, ଗୋଟେ ସେ ପ୍ରକାର ଲୋକ ଥିଲା। ତଥାପି ସେ କହୁଛନ୍ତି, ମୁଁ ଏହା ଉପରେ ନିର୍ଭର କରୁନାହିଁ ବୋଲିକି। ସେ କହୁଛନ୍ତି, ମୁଁ ବ୍ୟବସ୍ଥା ପାଳନରେ ମୁଁ ଧାର୍ମିକ ଥିଲି ବୋଲିକି। ଆମେ ତ ଅନେକାଂଶ ସମୟରେ ବ୍ୟବସ୍ଥାକୁ ଲଙ୍ଘନ କରୁଛୁ, କିନ୍ତୁ ହେଲେ ବି ଆମେ ଅଧିକାଂଶ ସମୟରେ ଆମେ ନିଜକୁ ଧାର୍ମିକ ବୋଲି କହିଥାଉଛୁ। ମନେ ରଖନ୍ତୁ, ଯଦି ସାଧୁ ପାଉଲ ଏତେ ସବୁ କରିବା ସତ୍ତ୍ୱେ ମଧ୍ୟ ସେ କହୁଛନ୍ତି କ'ଣ? ମୁଁ ତ ବାହିକ ବିଷୟ ଉପରେ ମଧ୍ୟ ନିର୍ଭର କରିପାରନ୍ତି, କରିପାରିଥାନ୍ତି, କିନ୍ତୁ ଯଦି ଅନ୍ୟ କେହି ବାହିକ ବିଷୟ ଉପରେ ନିର୍ଭର କରିପାରେ ବୋଲି ମନେ କରେ, ତେବେ ମୁଁ ଅଧିକ କରିପାରେ। କିନ୍ତୁ ସେ କହୁଛନ୍ତି କ'ଣ? 7 ପଦରେ ଲେଖା ଅଛି, କିନ୍ତୁ ଯାହା ସବୁ ମୋ ସପକ୍ଷରେ ଲାଭଜନକ ଥିଲା, ସେସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ମୁଁ ଜାଣିଛି, ଯେଉଁଟା ମୁଁ ଲାଭ ବୋଲି ଭାବୁଥିଲି, ଲୋକମାନେ ମୋତେ ଧାର୍ମିକ ବୋଲି ଭାବିଥାନ୍ତେ, କିନ୍ତୁ ପ୍ରଭୁ ନୁହେଁ। ସେଥି ନିମନ୍ତେ ମୁଁ ଏସବୁ ଲାଭକୁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତି ବୋଲି ମନେ କଲି ଆଉ ମୁଁ ଖ୍ରୀଷ୍ଟଙ୍କ ଉପରେ ଆଉଁଜି ପଡ଼ିଲି ବୋଲିକି ସେ କହୁଛନ୍ତି। ପ୍ରକୃତରେ ଆମେ ନିଜ ଧାର୍ମିକତା ଉପରେ ଆଉଁଜି ପଡ଼ିବା ନାହିଁ, ନିର୍ଭର ରଖିବା ନାହିଁ। ସାଧୁ ପାଉଲଙ୍କ ସଦୃଶ୍ୟ ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରିବା। ଏଥି ନିମନ୍ତେ ଜୀବିତ ବାକ୍ୟରୁ ଗୋଟେ ପଦ ପଢ଼ିବା। ଯିଶାଇୟ ପୁସ୍ତକ ତାର 64 ପର୍ବ, ଯିଶାଇୟ 64 ପର୍ବ ଆଉ ତାର 6 ପଦ। ଯେଉଁମାନଙ୍କ ପାଖରେ ବାଇବେଲ ଅଛି, ମୋ ସହିତ ଖୋଲନ୍ତୁ। ଯିଶାଇୟ 64, 6 ପର୍ବ, 6 ପଦ। କାରଣ ଆମେ ସମସ୍ତେ ଅଶୁଚି ଲୋକତୁଲ୍ୟ ହୋଇଅଛୁ ଓ ଆମମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର। ଯେପର୍ଯ୍ୟନ୍ତ ଆମେ ରୀତିନୀତି ଉପରେ ନିର୍ଭର କରିବା, ପରମ୍ପରା ଉପରେ ନିର୍ଭର କରିବା, ଧର୍ମକର୍ମ ଉପରେ ନିର୍ଭର କରିବା, ସେ ପର୍ଯ୍ୟନ୍ତ ପ୍ରକୃତ ମନ ପରିବର୍ତ୍ତନ ହେଇନଥାଏ। ଆଉ ଏସବୁ ବାହିକ ଧର୍ମକର୍ମ ଏଠି ଯିଶାଇୟ ବର୍ଣ୍ଣନା କରନ୍ତି, କାରଣ ଆମେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ ଓ ଆମମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ହୋଇଅଛି, ଅଶୁଚି ବସ୍ତ୍ର ତୁଲ୍ୟ ଅଟେ ବୋଲିକି। ହଁ ପ୍ରିୟ ଭାଇ ଭଉଣୀମାନେ, ଆମେ ପତ୍ର ତୁଲ୍ୟ ଜୀର୍ଣ୍ଣ ହୋଇଅଛୁ। ଆମେ ସମସ୍ତେ, ମୁଁ, ଆପଣମାନେ ସମସ୍ତେ ଆମେ ଅଶୁଚି ବସ୍ତ୍ର ତୁଲ୍ୟ ହେଇଅଛୁ ପ୍ରଭୁଙ୍କ ଦୃଷ୍ଟିରେ। ତେଣୁ ମନ ପରିବର୍ତ୍ତନ ହୃଦୟ ମଧ୍ୟରୁ ହେବା ଆବଶ୍ୟକ। ପ୍ରକୃତରେ ମନ ପରିବର୍ତ୍ତନ ବାହିକ ଭାବରେ, ବାହିକ ପରିବର୍ତ୍ତନ କିମ୍ବା ବାହିକ ରୀତିନୀତି, ବାହିକ ଧର୍ମକର୍ମ ସାଧନ ନୁହେଁ। ଏହା ହୃଦୟ ମଧ୍ୟରୁ ଆରମ୍ଭ ହେବା ଆବଶ୍ୟକ। ଏହା ହିଁ ନୂତନ ନିୟମର ପ୍ରକୃତ ଆଶୀର୍ବାଦ ଅଟେ। ଆଉ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 31 ପର୍ବ, 31 ଆଉ 31 ପଦ ଠାରୁ 33 ପଦ ପର୍ଯ୍ୟନ୍ତ ଏ ପ୍ରକାର ଲେଖା ଅଛି। ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମେ ଇସ୍ରାଏଲ ବଂଶ ଓ ଜିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବା, ଏପରି ସମୟ ଆସୁଅଛି। ମିଶର ଦେଶରୁ ସେମାନଙ୍କର ପିତୃପୁରୁଷ ଗଣକୁ ବାହାର କରି ଆଣିବା ନିମନ୍ତେ ଆମମାନେ ସେମାନଙ୍କର ହସ୍ତ ଧରିବା ଦିନ ସେମାନଙ୍କ ସହିତ ଆରମ୍ଭକୃତ ନିୟମାନୁସାରେ ନୁହେଁ। ସଦାପ୍ରଭୁ କହନ୍ତି, ଆମେ ସେମାନଙ୍କର ସ୍ୱାମୀ ହେଲେ ହେଁ ସେମାନେ ଆମର ନିୟମ ଲଙ୍ଘନ କଲେ। ଆଉ ପ୍ରଭୁ କହନ୍ତି, ମାତ୍ର ସଦାପ୍ରଭୁ କହନ୍ତି, ସେହି ସକଳ ଦିନର ଉତ୍ତାରେ ଆମେ ଇସ୍ରାଏଲ ବଂଶ ସହିତ ଏହି ନିୟମ ସ୍ଥିର କରିବା। ଆମେ ସେମାନଙ୍କ ଅନ୍ତରରେ ଆମର ବ୍ୟବସ୍ଥା ରଖିବା, ସେମାନଙ୍କ ହୃଦୟରେ ଆମେ ତାହା ଲେଖିବା ଆଉ ଆମ୍ଭେ ସେମାନଙ୍କ ପରମେଶ୍ୱର ହେବା ଆଉ ସେମାନେ ଆମର ଲୋକ ହେବେ। ପ୍ରଭୁ କହନ୍ତି, ହୃଦୟରେ ଆମେ ହୃଦୟକୁ ବଦଳାଇବା, ହୃଦୟରେ ଆମେ ବ୍ୟବସ୍ଥାକୁ ଲେଖିବା ଆଉ ସେହିଦିନ ଠାରୁ ସେମାନେ ମୋର ଲୋକ ହେବେ ଆଉ ମୁଁ ତାଙ୍କର ଲୋକ ହେବି। ପ୍ରକୃତ ଧର୍ମକର୍ମ ହୃଦୟ ମଧ୍ୟରୁ ଆରମ୍ଭ ହୋଇଥାଏ, ହୃଦୟରୁ ହିଁ ଘଟିଥାଏ। ଏହା ବିଧିବିଧାନ ବା ମଣ୍ଡଳୀ ବଦଳାଇବା ଦ୍ୱାରା ହେଇନଥାଏ। କେତେ ସମୟରେ ଆମେ କହୁଛୁ, ଆମେ ଆମର ଆମେ ପରିବର୍ତ୍ତନ ନିମନ୍ତେ କ'ଣ କରୁଛୁ? ବିଭିନ୍ନ ଧର୍ମ ଆଡ଼କୁ ଯାଉଛୁ, ଆମେ ବିଭିନ୍ନ ମଣ୍ଡଳୀକୁ ଯାଉଛୁ। ସେ ମଣ୍ଡଳୀର ଶିକ୍ଷା ନାହିଁ, ସେ ମଣ୍ଡଳୀରେ କିଛି ଗୋଟିଏ ତ୍ରୁଟି ଦେଖାଇକି ଆମେ କହୁଛୁ ଅନ୍ୟ ମଣ୍ଡଳୀକୁ ଯାଉଛୁ। ମଣ୍ଡଳୀ ବଦଳାଇବା ଦ୍ୱାରା, ଧର୍ମ ବଦଳାଇବା ଦ୍ୱାରା ନୁହେଁ, ପ୍ରକୃତ ପରିବର୍ତ୍ତନ ହୃଦୟ ବଦଳାଇବା ଦ୍ୱାରା ହିଁ ଆସିଥାଏ। ଆମକୁ ହୃଦୟ ବଦଳାଇବାକୁ ଆବଶ୍ୟକ, ଆମର ମନ ପରିବର୍ତ୍ତନ କରିବା ଆବଶ୍ୟକ। ଚତୁର୍ଥ ବିଷୟ, ଆମେ ଆମର ମନ ପରିବର୍ତ୍ତନ ପିତୃପୁରୁଷମାନଙ୍କ ପରିଚୟ ନେଇ ମନରେ ଗର୍ବ କରିବା ଆବଶ୍ୟକ ନୁହେଁ। ସେ କହୁଛନ୍ତି କ'ଣ? ପିତୃପୁରୁଷମାନଙ୍କ ପରିଚୟ ନେଇ ମନରେ ଗର୍ବ କର ନାହିଁ। ମାଥ୍ୟୁ ଲିଖିତ ସୁସମାଚାର ତାର 3 ପର୍ବର 9 ପଦ, ମାଥ୍ୟୁ ଲିଖିତ ସୁସମାଚାର 3 ପର୍ବ ଆଉ 9 ପଦରେ ଲେଖାଯାଏ, ପୁଣି ଅବ୍ରାହମ ତ ଆମମାନଙ୍କର ପିତା, ମନେ ମନେ ଏପରି କାହାକୁ ଭାଳ ନାହିଁ, କହିବାକୁ ଭାଳ ନାହିଁ, କାରଣ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱର ଏହି ପଥର ଗୁଡ଼ାକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ଆମେ ଆମମାନଙ୍କର ପିତୃପୁରୁଷମାନଙ୍କର ପରିଚୟକୁ ନେଇକି, ମୁଁ ଗୋଟେ ଖ୍ରୀଷ୍ଟ ପରିବାରରେ ଜନ୍ମଗ୍ରହଣ କରିଛି, ମୁଁ ଗୋଟେ ଭଲ ପରିବାର ମଧ୍ୟରେ ଜନ୍ମଗ୍ରହଣ କରିଛି, ମୁଁ ଗୋଟେ ପାଳକଙ୍କ ଘରେ ଜନ୍ମଗ୍ରହଣ କରିଛି, ମୁଁ ଗୋଟେ ମଣ୍ଡଳୀର ଗୋଟେ ଅଧ୍ୟକ୍ଷକଙ୍କ ଘରେ ଜନ୍ମଗ୍ରହଣ କରିଛି, ଏ ପ୍ରକାର ପରିଚୟ ନେଇକି ଆମେ ଗର୍ବ କରିବା ନାହିଁ ଆଉ ସେ ପ୍ରକାର ମନୋଭାବରେ ଆମେ ବଢ଼ିବା ନାହିଁ। ଏହା ଆମର ମନ ପରିବର୍ତ୍ତନ ନିମନ୍ତେ ଗୋଟିଏ ବଡ଼ ପ୍ରତିବାଧା ବା ପ୍ରତିବନ୍ଧକ ସୃଷ୍ଟି ହେବ। ପ୍ରଭୁ ଏଠି କୁହାଯାଏ, ତୁମେ ଅବ୍ରାହମଙ୍କୁ ପିତା ବୋଲିକି ଆମେ ଜାଣିଛୁ, ଅବ୍ରାହମଙ୍କ ବଂଶରୁ ଯଦି ଆସିଛନ୍ତି, ଆମେ ଯାହା ହଉ ଗୋଟେ ଭଲ ପରିବାରରୁ ଆସିଛନ୍ତି ବୋଲି ଈଶ୍ୱରଙ୍କୁ ଧନ୍ୟବାଦ ଦେଇପାରିବା, କିନ୍ତୁ ତା ମାନେ ନୁହେଁ ଆପଣ ସେଠୁରୁ ରକ୍ଷା ପାଇଯିବେ। ଭଲ ପରିବାରରୁ ଆସିଛୁ, ପ୍ରଭୁଙ୍କୁ ଧନ୍ୟବାଦ ହେଉ, କିନ୍ତୁ ଭଲ ପରିବାର ଆମକୁ ରକ୍ଷା କରିପାରେ ନାହିଁ। ଆମ ପିତୃପୁରୁଷମାନଙ୍କର ଧର୍ମକର୍ମ ଆମକୁ ପରିଷ୍କୃତ କରିବା ପାଇଁ ସକ୍ଷମ ନୁହେଁ। ଯାହାର ଧର୍ମକର୍ମ ତା ପାଇଁ ହିଁ ଯଥେଷ୍ଟ। ଯଦି ଆମେ ପୁରାତନ ନିୟମର ଗୋଟେ ବାକ୍ୟ ପଢ଼ିବା, ଯାହା ଲେଖା ଅଛି ଯାତ୍ରା ପୁସ୍ତକ 20 ପର୍ବ, ଯାତ୍ରା ପୁସ୍ତକ 20 ପର୍ବ 5 ପଦ, ଯାତ୍ରା ପୁସ୍ତକ 20 ପର୍ବ 5 ପଦ। ଲେଖା ଅଛି, ତୁମେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କ ସେବା କରିବ ନାହିଁ, ଯେହେତୁ ଆମେ ତୁମର ସଦାପ୍ରଭୁ ପରମେଶ୍ୱର ସ୍ୱଗୌରବ ରକ୍ଷଣାର୍ଥେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ପୁଣି ଯେଉଁମାନେ ଆମମାନଙ୍କୁ ଘୃଣା କରନ୍ତି, ଆମେ ସେମାନଙ୍କ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳ ଦାତା। ଅନ୍ୟ ପାଖରେ ଯଦି ଦେଖିବା, ଅନ୍ୟ ପାର୍ଶ୍ୱରେ ଯଦି ଆମେ ଦେଖିବା, ପିତୃପୁରୁଷମାନଙ୍କର ଧର୍ମକର୍ମ ଦ୍ୱାରା ଆମେ ରକ୍ଷା ପାଉନାହୁଁ। ଅପର ପାର୍ଶ୍ୱରେ ଯେହେତୁ ସେମାନଙ୍କର ପାପକୁ ମୁଁ, ସେମାନଙ୍କର ପାପର ଅଂଶୀଦାର ମୁଁ ବୋଲିକି ଆମେ କହିପାରିବା ନାହିଁ। ଆଉ ସେଥି ନିମନ୍ତେ ଆଉ ଯଦି କେହି ଆପଣମାନଙ୍କର ପିତୃପୁରୁଷମାନଙ୍କର ପାପ ନିମନ୍ତେ ଅନୁତାପ କରୁଛନ୍ତି, ସେ କରିବା ବନ୍ଦ କରନ୍ତୁ। ଆପଣ ନିଜେ ନିଜର ପାପ ନିମନ୍ତେ ଅନୁତାପ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ। ଯିହିଜିକଲ ତାର 18 ପର୍ବ 1ରୁ 4 ପଦ ମଧ୍ୟରେ ଏକ ନୂତନ ନିୟମ ସମ୍ବନ୍ଧରେ ଲେଖା ଅଛି। ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 18 ପର୍ବ ତାର 1 ପଦରୁ 4 ପଦ ପର୍ଯ୍ୟନ୍ତ ମୁଁ ପାଠ କରୁଛି। ସଦାପ୍ରଭୁଙ୍କର ବାକ୍ୟ ପୁନର୍ବାର ମୋ ନିକଟରେ ଉପସ୍ଥିତ ହେଲା, ଯଥା ପିତୃପୁରୁଷମାନେ ଅମ୍ଳ ଦ୍ରାକ୍ଷାରସ ଖାଇଲେ, ସନ୍ତାନଗଣର ଦନ୍ତ ଖଟା ହୋଇଅଛି। ଏହି ଯେଉଁ ପ୍ରବାଦ ତୁମେମାନେ ଇସ୍ରାଏଲ ଦେଶ ବିଷୟରେ କହୁଅଛ, ଏଥିରେ ତୁମମାନଙ୍କର ଅଭିପ୍ରାୟ କି? ପ୍ରଭୁ ସଦାପ୍ରଭୁ କହନ୍ତି, ଆମେ ଜୀବିତ ଥିବା ପ୍ରମାଣେ ତୁମ୍ଭେମାନେ ଇସ୍ରାଏଲ ମଧ୍ୟରେ ଏହି ପ୍ରବାଦ କହିବାର କାରଣ ଆଉ ପାଇବ ନାହିଁ। ପୂର୍ବରେ ପିତୃପୁରୁଷମାନଙ୍କର ପାପ ତାର ପୁଅ ଝିଅମାନଙ୍କ ପ୍ରତି ଆସୁଥିଲା, କିନ୍ତୁ ପ୍ରଭୁ ଏକ ନୂତନ ନିୟମ ଏଠି ଦେଉଛନ୍ତି ଆଉ କହୁଛନ୍ତି କ'ଣ ବୋଲି, ତୁମେ ଆଉ ତାହା ଦେଖିବ ନାହିଁ, ତାହା ପାଇବ ନାହିଁ। 4 ପଦରେ ଲେଖା ଅଛି, ଦେଖ ଯାବତୀୟ ପ୍ରାଣ ଆମ୍ଭର, ପିତାର ପ୍ରାଣ ଯେପରି ପୁତ୍ରର ପ୍ରାଣ ହିଁ ସେ ପ୍ରକାର ସେପରି ଆମର, ଯେଉଁ ପ୍ରାଣୀ ପାପ କରେ ସେ ହିଁ ମରିବ। ଏବେ ଜଣକର ପାପ ଦ୍ୱାରା ଅନ୍ୟ ଲୋକ ଅଂଶୀ ହେବ ନାହିଁ, କିମ୍ବା ଜଣକର ଧର୍ମକର୍ମ ଦ୍ୱାରା ଅନ୍ୟ ଜଣେ ମଧ୍ୟ ଧାର୍ମିକ ହେବ ନାହିଁ। ଆମକୁ ଆମ ନିଜ ଜୀବନ ନିମନ୍ତେ ନିଜକୁ ନିଜ ମନକୁ ପରିବର୍ତ୍ତନ କରିବା ଆବଶ୍ୟକ ଅଟେ। ଉଦାହରଣ, ଯେଉଁ ପୁଅ ଝିଅମାନେ ଅନାଥ ଅଛନ୍ତି, ତାଙ୍କ ଯେଉଁମାନଙ୍କର ବାପା ମା' ନାହିଁ, ସେମାନଙ୍କର ପିତୃପୁରୁଷ ସେମାନଙ୍କର ବଂଶ ବିଷୟରେ ସେମାନେ ଜାଣନ୍ତି ନାହିଁ, ସେମାନେ ଭଲ ପରିବାରରୁ ଆସିଥିଲେ କିମ୍ବା ଖରାପ ଦୁଷ୍ଟ ପରିବାରରୁ ଆସିଥିଲେ ତାହା ମଧ୍ୟ ଜାଣନ୍ତି ନାହିଁ। କିନ୍ତୁ ସେ ପ୍ରକାର ପୁଅ ଝିଅମାନଙ୍କୁ ଦେଖି ପ୍ରଭୁ କହନ୍ତି, ଈଶ୍ୱରଙ୍କ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର ବୋଲିକି। ମାଥିଉ ଲିଖିତ ସୁସମାଚାର ତାର 18 ପର୍ବ ତାର 10 ପଦରେ ଲେଖା ଅଛି, ପ୍ରଭୁ କହନ୍ତି ସେ ସ୍ୱର୍ଗରେ ସେମାନଙ୍କର ଦୂତମାନେ ଅଛନ୍ତି ଆଉ ସର୍ବଦା ସେମାନଙ୍କ ସହିତ ଅଛନ୍ତି। ଏଠି କୁହାଯାଉଛି ସ୍ୱର୍ଗରାଜ୍ୟ ସେମାନଙ୍କର, ଏ ପ୍ରକାର ଲୋକମାନେ ସ୍ୱର୍ଗରାଜ୍ୟ ପ୍ରାପ୍ତ ହେବେ। ପ୍ରବେଶ କରିବା ଆଉ ପ୍ରାପ୍ତ ହେବା ମଧ୍ୟରେ ପାର୍ଥକ୍ୟ ଅଛି। ସେମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ସ୍ୱର୍ଗରାଜ୍ୟକୁ ପ୍ରାପ୍ତ ହେବେ। ପ୍ରାପ୍ତ ହେବାର ଅର୍ଥ ମାଲିକାନାକୁ ଦର୍ଶାଇଥାଏ। ସେମାନଙ୍କର ସ୍ୱର୍ଗରେ ସେମାନଙ୍କର ନିଜର ଦୂତମାନେ ମଧ୍ୟ ଥିବେ। ମୁଁ କହିବା ପାଇଁ ଚାହୁଁଛି, ପିତୃପୁରୁଷମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ନେଇ, ପାରିବାରିକ ବ୍ୟାକଗ୍ରାଉଣ୍ଡକୁ ନେଇକି ଆମେ ଗର୍ବ କରିକି ଆମେ ମନକୁ କଠିନ କରିବା ଅନାବଶ୍ୟକ ଅଟେ। ଆମେ ମନକୁ ନମ୍ର କରିବା, ସମର୍ପିତ ହେବା। ମୋର ପରିବାରର ଧର୍ମକର୍ମ ନୁହେଁ, ମୋର ନିଜର ଅନୁତାପ ଦ୍ୱାରା ମୁଁ ଈଶ୍ୱରଙ୍କ ରାଜ୍ୟର ଅଂଶୀ ହେବି। ଆଉ ପଞ୍ଚମ ବିଷୟ ଆମେ ଶିଖିବା, ଯେଉଁମାନେ ଆମେ ପ୍ରଭୁଙ୍କ ସେବା କାର୍ଯ୍ୟ କରୁଛୁ, ମୁଁ ସେବା କାର୍ଯ୍ୟ କରୁଛି, ମୋତେ ମନ ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ ବୋଲିକି ମନେ କରନ୍ତୁ ନାହିଁ। ମନ ପରିବର୍ତ୍ତନର ସ୍ଥାନକୁ ସେବା କାର୍ଯ୍ୟ ଆଣିକି ସେ ଖାଲି ସ୍ଥାନକୁ ପୂରଣ କରନ୍ତୁ ନାହିଁ, ଆଉ ତାହା ଠିକ୍ ନୁହେଁ। ମୁଁ କହିବା ପାଇଁ ଚାହୁଁଛି, ସେବା କାର୍ଯ୍ୟ କରୁଥିବା ବ୍ୟକ୍ତି ଅନୁତାପ ବା ମନ ପରିବର୍ତ୍ତନର ସ୍ଥାନକୁ ପୂରଣ କରିପାରିବ ନାହିଁ। ସେବା କାର୍ଯ୍ୟ ଅଲଗା, ମନ ପରିବର୍ତ୍ତନ ଅଲଗା। ଦ୍ୱିତୀୟ ତିମୋଥି ତାର 2 ପର୍ବ, ଦ୍ୱିତୀୟ ତିମୋଥି 2 ପର୍ବ ତାର 21 ପଦରେ ସାଧୁ ପାଉଲ କହନ୍ତି, ଅତଏବ ଯଦି କେହି କେହି ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ, ତାହେଲେ ସେ ପବିତ୍ରୀକୃତ, କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ, ଏପରି ଏକ ସମାଦରର ପାତ୍ର ହେବ। ଏଠି କୁହାଯାଏ, ଯେଉଁମାନେ ପ୍ରଭୁଙ୍କ ଠାରେ ସେବା ନିମନ୍ତେ ଆସିଛନ୍ତି ସେମାନେ ଆପଣା ଆପଣାକୁ ପରିଷ୍କାର କରିବା ଉଚିତ, ଆଉ ଯେଉଁମାନେ ପରିଷ୍କାର କରନ୍ତି ସେମାନେ ହିଁ ବ୍ୟବହାର ପାଇଁ ଉପଯୁକ୍ତ ଅଟନ୍ତି। 22 ପଦରେ ଲେଖା ଅଛି, ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ଏସବୁ ବିଷୟ ନିଜ ଜୀବନରେ ସେବା କରୁଥିବା ଲୋକମାନେ ଗ୍ରହଣ କରିବା ପାଇଁ କୁହାଯାଉଛି। 23 ପଦରେ ଲେଖା ଅଛି, ନିର୍ବୋଧ ଓ ବିଷ୍ଟତା ବିତଣ୍ଡା ବାଦାନୁବାଦ ଯେ ବିରୋଧ ଜନ୍ମାଏ, ଆଉ ସେଠୁ ତାହାକୁ ତୁମେ ଅଗ୍ରାହ୍ୟ କର ବୋଲିକି ସାଧୁ ପାଉଲ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଆମେ ପ୍ରଭୁଙ୍କ ସେବା କାର୍ଯ୍ୟରେ ଅଛୁ, ଖରାପ ବିଷୟକୁ ଅଗ୍ରାହ୍ୟ କରିବା ପାଇଁ ପଡ଼ିବ, ଭଲ ବିଷୟକୁ ଗ୍ରହଣ କରିବା ପାଇଁ ପଡ଼ିବ, ମନ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ଆଉ ତାହେଲେ ଆମେ ଈଶ୍ୱରଙ୍କର ସେବା କାର୍ଯ୍ୟ ନିମନ୍ତେ ଉପଯୁକ୍ତ ବା ଗ୍ରାହ୍ୟଜନକ ହେଇପାରିବା। ଗୋଟିଏ ସୁନ୍ଦର ଉଦାହରଣ ବାଇବେଲରେ ଅଛି, ଯାହା ଦ୍ୱିତୀୟ ବଂଶାବଳୀ ତାର 26 ପର୍ବ 16 ପଦରୁ 21 ପଦ ପର୍ଯ୍ୟନ୍ତ ଯଦି ଦେଖିବା, ରାଜା ଉଷିୟଙ୍କ ବିଷୟରେ ଲେଖା ଅଛି। ଉଷିୟ ରାଜା ଯେ ଅହଙ୍କାରୀ ରାଜା ଥିଲେ, ଆଉ ସେ କି ପ୍ରକାର ଦଣ୍ଡ ପାଇଲେ ସେ ସମ୍ବନ୍ଧରେ ଲେଖା ଅଛି। ଏହି ରାଜାଙ୍କ ସମୟରେ ଆମେ ଯଦି ଦେଖିବା, ଯିଶାଇୟ ନାମକ ଜଣେ ଭବିଷ୍ୟତ ବକ୍ତା ସେବା କାର୍ଯ୍ୟ କରୁଥିଲେ। ଯିଶାଇୟ ଭବିଷ୍ୟତ ବକ୍ତା ଉଷିୟ ରାଜାଙ୍କର ଗର୍ବକୁ ସେ ଦେଖିଥିଲେ, ଆଉ ତାର ପତନ ବିଷୟରେ ସେ ପ୍ରଚାର କରିଥିଲେ। ଆଉ ସେ ପ୍ରଚାର ଦ୍ୱାରା ସେ ଲୋକ ରାଜା କୁଷ୍ଠରୋଗୀ ହେଉଛନ୍ତି। ମୁଁ 21 ପଦ ପଢ଼ୁଛି, ତହିଁରେ ଉଷିୟ ରାଜା ଆପଣା ମରଣ ଦିନ ପର୍ଯ୍ୟନ୍ତ କୁଷ୍ଠି ହୋଇ ପୃଥକ ଗୃହରେ ବାସ କଲେ, କାରଣ ସେ ସଦାପ୍ରଭୁଙ୍କ ଗୃହରେ ଉଚ୍ଛିନ୍ନ ହେଲେ। ତହୁଁ ତାହାଙ୍କର ପୁତ୍ର ଯୋଥମ ରାଜଗୃହର କର୍ତ୍ତା ହୋଇ ଦେଶସ୍ଥ ଲୋକମାନଙ୍କର ବିଚାର କଲେ। ଲୋକ ଗର୍ବ କରିବା ହେତୁ ସଦାପ୍ରଭୁ ତାଙ୍କୁ ଦଣ୍ଡ ଦେଲେ। ଆଉ ଏଇ ଦଣ୍ଡ ଯିଶାଇୟଙ୍କ ଦ୍ୱାରା ଆସୁଛି। ଯିଶାଇୟ ପ୍ରଚାର କରୁଛନ୍ତି, ଆଉ ତଦ୍ୱାରା ଏ ପ୍ରକାର ତାଙ୍କ ସମ୍ମୁଖରେ, ଜଣେ ପ୍ରଭୁଙ୍କ ଦାସଙ୍କ ସମ୍ମୁଖରେ ଏ ପ୍ରକାର କାର୍ଯ୍ୟ ସାଧିତ ହେଉଛି। ଏ ଘଟଣାକୁ ଦେଖିକି ଯିଶାଇୟ ମନ ମଧ୍ୟରେ ସେ ପରିବର୍ତ୍ତନ ଆଣୁଛନ୍ତି, ମନ ପରିବର୍ତ୍ତନ କରୁଛନ୍ତି। ଯିଶାଇୟ ପ୍ରଭୁଙ୍କ ଆହ୍ୱାନ ପ୍ରାପ୍ତ ଦାସ, ସେ କହିଥାନ୍ତା ମୋତେ ମୋର ମନ ପରିବର୍ତ୍ତନ ହେବାର ଆବଶ୍ୟକ ନାହିଁ, କିନ୍ତୁ ଏଇ ଘଟଣାଟି ତାର ମନକୁ ବଦଳାଉଛି, ମନ ପରିବର୍ତ୍ତନ କରୁଛି। ଯଦି ଆପଣମାନେ ଯିଶାଇୟ ପୁସ୍ତକ ତାର 1ରୁ 5 ପର୍ବ ପର୍ଯ୍ୟନ୍ତ ଯଦି ଦେଖିବେ, ସେ ନିଜକୁ ନ୍ୟୁନ କରୁଛି। ପ୍ରଭୁ, ମୁଁ କିଛି ନୁହେଁ, ପ୍ରଭୁ, ମୁଁ କରିପାରିବି ନାହିଁ, ଏ ପ୍ରକାର ସେ କହୁଛନ୍ତି। 6 ପଦରେ ନିଜକୁ ସେ ପ୍ରକୃତ ସମ୍ପୂର୍ଣ୍ଣ ତାର ସହିତ ସେ କ'ଣ କରୁଛନ୍ତି? ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରୁଛନ୍ତି। ପ୍ରଭୁ, ମୁଁ ଅଶୁଚି ବୋଲିକି ସେ ସ୍ୱୀକାର କରୁଛନ୍ତି। ଯିଶାଇୟ ନିଜ ଜୀବନକୁ ନିରୀକ୍ଷଣ କରିବା ଆରମ୍ଭ କରିଥିଲେ ଉଷିୟଙ୍କ ଜୀବନର ଘଟଣାକୁ ଦେଖି। ପ୍ରକୃତରେ ପ୍ରଭୁଙ୍କ ସେବା କାର୍ଯ୍ୟ କରୁଥିବା ଲୋକମାନେ, ପ୍ରଭୁଙ୍କ ଦାସ ଦାସୀମାନେ, ଆମେ ପ୍ରଚାର କରିବା ସହିତ ଆମେ ଆମର ଜୀବନକୁ ମଧ୍ୟ ବଦଳାଇବା ଆବଶ୍ୟକ। ଆମ ମଧ୍ୟରେ ମଧ୍ୟ ମନ ପରିବର୍ତ୍ତନ ଆଣିବା ଆବଶ୍ୟକ। ମନ ପରିବର୍ତ୍ତନ ପ୍ରତ୍ୟେକ ଶ୍ରେଣୀର ଲୋକମାନଙ୍କ ପାଇଁ, ପ୍ରତ୍ୟେକ ଲୋକମାନଙ୍କ ପାଇଁ ଆବଶ୍ୟକ ଅଟେ। ମନେ ରଖନ୍ତୁ, ମୁଁ ନିଜର ଧର୍ମକର୍ମ ଉପରେ ନୁହେଁ, ମୁଁ ଈଶ୍ୱରଙ୍କର ରକ୍ତ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ଉପରେ ନିର୍ଭର କରିବି। ମୁଁ ଧର୍ମକର୍ମ ଦ୍ୱାରା ପରିଷ୍କୃତ ହେଇନାହିଁ। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପରେ ନିର୍ଭର କରିବା ଦ୍ୱାରା, ମନ ପରିବର୍ତ୍ତନ କରିବା ଦ୍ୱାରା ମୁଁ ରକ୍ଷା ପ୍ରାପ୍ତ ହେଇଅଛି। ଆପଣମାନେ ନିଜ ଧର୍ମକର୍ମ ଉପରେ ନିର୍ଭର କରୁଛନ୍ତି କି? ସେ ପ୍ରକାର ନ କରି ଆସନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଫେରିବା, ପ୍ରଭୁ ଯୀଶୁଙ୍କ ଠାରେ ନିର୍ଭର କରିବା, ଆଉ ତାଙ୍କଠାରେ ବିଶ୍ୱାସ କରିବା, ଆଉ ତାଙ୍କର ରକ୍ତ ଉପରେ ନିର୍ଭର କରିବା, ମନକୁ ପରିବର୍ତ୍ତନ କରିବା, ଖରାପ ପଥରୁ ଫେରିବା। ଆଉ ଆମେ କୌଣସି ଲୋକର ଧାର୍ମିକତା, ପିତୃପୁରୁଷମାନଙ୍କର ଧାର୍ମିକତା, ମୋର ସେବା କାର୍ଯ୍ୟର ଗୌରବତା, ଏସବୁକୁ ଭୁଲିଯାଇ ମନକୁ ବଦଳାଇ ପରିବର୍ତ୍ତନ କରି ଈଶ୍ୱରଙ୍କ ଚରଣରେ ନିଜ ଜୀବନକୁ ସମର୍ପଣ କରିବା। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ପରମେଶ୍ୱର, ଆମେ ସମସ୍ତେ ତୁମ ଚରଣ ତଳେ ସମର୍ପିତ ହେଉଛୁ। ଅନେକ ସମୟରେ ଆମେ ପ୍ରଭୁ ନିଜର ଧାର୍ମିକତା ଉପରେ ଆମେ ନିର୍ଭର କରୁଛୁ, ନିଜ ଉପରେ ଆମେ ଆଉଁଛି ପଡ଼ୁଛୁ, କର୍ମ ମାର୍ଗରେ ଆମେ ପରିଚାଳିତ ହେଉଛୁ। ପ୍ରଭୁ, ଆମେ କର୍ମ ମାର୍ଗ ନୁହେଁ, ନିଜର ଧାର୍ମିକତା ଧର୍ମକର୍ମ ନୁହେଁ, ତୁମ ଉପରେ ଆଉଁଛି ପଡ଼ୁଛୁ। ପ୍ରଭୁ, ଆମେ ଜାଣିଛୁ ଆମ ଧାର୍ମିକତା ଦ୍ୱାରା, ଧର୍ମକର୍ମ ଦ୍ୱାରା, ମୃତଦାୟକ କର୍ମ ଦ୍ୱାରା ଆମେ ଧାର୍ମିକ ହେଇପାରିବୁ ନାହିଁ। ତୁମରି ପବିତ୍ର ରକ୍ତ ଦ୍ୱାରା, ତୁମରି ପ୍ରେମ, ତୁମରି ଅନୁଗ୍ରହ ଦ୍ୱାରା ଆମେ ପାଇଛୁ। ଧନ୍ୟବାଦ ଦେଉଛୁ ତୁମେ ଆମକୁ ଏ ପ୍ରକାର ପ୍ରେମ ଦେଇଥିବା ହେତୁ ଆଉ ଆମକୁ ପରିଷ୍କୃତ କରିଥିବା ହେତୁ। ପ୍ରଭୁ, ଖରାପ କାମରୁ ସମସ୍ତଙ୍କ ମନକୁ ବଦଳାଅ, ଖରାପ ଅଭ୍ୟାସରୁ ସମସ୍ତଙ୍କ ମନକୁ ବଦଳାଅ। ତୁମରି ସେବା କରିବା ପାଇଁ ଉପଯୁକ୍ତ ସୁଗ୍ରାହ୍ୟ ଅସ୍ତ୍ର ରୂପେ ଆମମାନଙ୍କୁ ପ୍ରସ୍ତୁତ କରି ବ୍ୟବହାର କର। ଧନ୍ୟବାଦ ଦେଉଅଛୁ ପ୍ରାର୍ଥନା ଶୁଣିଥିବା ହେତୁ। ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।